गुड मॉर्निंग फ्रेंड्स सुशांत पेट ब्लॉग्स को आपन को स्वागत जनाऊँ। आज मो भाई संगे गोटे जाऊँ गोटे फार्म बोलते भाई एक्साइटेड अच्छो फुल एक्साइटेड भाई। आज तुम बुधवार रे कहलो कहली चलो जीवा आज फार्म टा देखिबा टिके। हाँ आम भाई सहित जाऊँ आपण मन को देखा से कौन कौन सब कुकुड़ा रखिंट भाई भी कहते भल जदि थी भाई नेबे बोली भाई भी टे कुकुड़ा फुकुड़ा बहुत पसंद तो चलतु जीवा चलतु भाई चलो। नमस्कार भाई। नमस्कार भाई। आपण को परिचय टिके दियंतु दर्शक मान को। अजय कुमार महंत आज्ञा खादगड़िया ग्राम पंचायत होची रोबुडी ब्लॉक जोशीपुर डिस्ट्रिक्ट मयूरभंज। भाई आपण को फार्म केते वर्ष होई जीवो? हम फार्म 4 वर्ष होई। आपण मुख्यतः को ब्रीड रो सब कुकुड़ा रखी छथि? ब्लैक स्किन और हाई फ्लावर। मुख्यतः आपण ब्लैक स्किन और हाई फ्लावर एन गुडा सब रखी छथि भलो भलो कलर रो। ये देखंतु भाईंकर गोटे लॉन्ग टेल रो ब्रीडरटा आ सेटा गोटे तार फीमेल टा गोटे बहुत बढ़िया लांजो किंतु हेची मेंटेन रखी छथि भाई। देखंतु आगो को आहुरी आहुरी केते भलिया बढ़िया कुकुड़ा अछन देखौची। ये गोटे देखंतु आ गोटे पीस लाखार ये गोटे देखंतु ब्लैक स्किन रो मेलटा आहुरी बहुत बहुत रखी छथि भाई सब गंजा गुड़ा आपण मन को देखेबी। ये देखो तंगर आउ गोटे मेल रे सेडा गोटे फीमेल अछि बोली सेटिक जिया पई चाहूची आ। ये देखो नूरी ब्रीड रा गोटे गंजारा बहुत सुंदर है। लांगुड़ा गुड़ा भी बहुत बड़ा बड़ा है। बहुत रागी गंजाड़ा भाई को पाखे जी गंजा अच्छी सब चुटकी माइले बुलूँ बहुत गंजा गुड़ा अच्छा खाली चुटकी रे बुलूँ बढ़िया टेम्पर टेल अच्छा सब गंजा गुड़ा। ब्लैक स्किन गोटे मेलटा 8-10 मास छुआटा एज भी है ठीक से राबी भी शिखिनी ता पाखरे आहरी बहुत गुड़े चिक्स भी अच्छे। आपन को वीडियो को कंटिन्यू रखंतु आपण मान को देखेबी भाई को पाखरे आउ कोन कोन ब्रीड रो सब कुकुड़ा अछि। ये देखो तो आउ गोटे दूरी रो मेल टे टिके कोठी हेंजड हे जेछि किंतु बढ़िया पीसटा देखो जी आगे ये गोटे भयंकर मेल ब्रीडिंग फीमेल गुड़ा ये अच्छा। यहाँ गोटे देखो नूरी रोटे बढ़िया मेलटे देखो टेम्पर टेल अच्छे से गोटे फीमेलटा गला अंडा देवाई भाई पूरा तांकर विराट बड़ जगार कर। बढ़िया बढ़िया सब कलर भी रखी जाभार अच्छी लाखार रखी नूरी अच्छा बहुत प्रकार रखी भाई पाखे अच्छी अवेलेबल। पैरेट पिक फीमेल मीडियम पिक रे अच्छी बढ़िया कलर लांज गुड़ा सब ब्रीडिंग उठाई जाइए।
ଭାଇଙ୍କର ବ୍ରିଡିଂ ସେଟଅପ୍ ଏବେ ଭାଇ ବନାଉଛନ୍ତି ବଢ଼ିଆ ଜାଗାରେ। ଏଇଠି ଅଣ୍ଡା ଫଣ୍ଡା ବସା ହେବା ପାଇଁ ବନାଉଛନ୍ତି ପୁରା। ଏପଟ ଏରିଆ ଭାଇଙ୍କ ଏରିଆ ଦେଖନ୍ତୁ, ପୁରା ଚାରିଆଡ଼େ କୁକୁଡ଼ା ଭର୍ତ୍ତି ରଖିଛନ୍ତି। ଇଏ ଗୋଟେ ଦେଖନ୍ତୁ ହାଇ ଫ୍ଲାୟାର ହେନ୍ଟା ଗୋଟେ ବ୍ଲାକ୍ କଲର୍ରେ ଅଛି, ବ୍ଲାକ୍ ବୁଲେଟ୍ କଲର୍। ମିଡ଼ିୟମ୍ ପିକ୍ରେ ଆସିବ, ଦେହ ହ୍ୱାଇଟ୍ ଆସିବ, କଲର୍ ଖାଲି ବ୍ଲାକ୍ ଯାହା ଆସିବ। ମିଟର ଟେଲ୍ରେ ଅଛି। ଦେଖନ୍ତୁ ଏଇଠି ଗୋଟେ ଫିମେଲ୍ଟା ଅଣ୍ଡାରେ ବସିଛି, ଆଉ ଏଇଠି ବି ଆଉ ଗୋଟେ ଫିମେଲ୍ ଅଣ୍ଡାରେ ବସିବା ପାଇଁ ଅଣ୍ଡା ଦିଆହେଇଛି। ଦେଖନ୍ତୁ ଫିମେଲ୍ଟା ବୁଲିବା ପାଇଁ ଯାଇଛି, ତାପରେ ବୁଲିକି ଆସିଲେ ବସିବ। ଏଠି ଦେଖନ୍ତୁ ଆଉ ଗୋଟେ ବ୍ଲାକ୍ ସ୍କିନ୍ର ଫିମେଲ୍ଟା ଅଣ୍ଡାରେ ବସିଛି। ଆପଣ ଯେଉଁ କଲର୍ ଖୋଜନ୍ତି ଅରେଞ୍ଜ ଟାଇପ୍ର କଲର୍, ଗୋଟେ ଅରେଞ୍ଜ ଟାଇପ୍ର ଫିମେଲ୍ଟା ବ୍ଲାକ୍ ସ୍କିନ୍ରେ ଅଛି, ସିଏ ବି ଅଣ୍ଡାରେ ବସିଛି। ତା ସାଇଡ଼୍ରେ ଦେଖନ୍ତୁ ଗୋଟେ ଦେଶୀଟାକୁ ବସା ହେଇଛି, ସେ ଅସିଲ୍ ଅଣ୍ଡାରେ, ସେ ବି ବସିଛି। ଏଠି ଗୋଟେ ହାଇ ଫ୍ଲାୟାର ହେନ୍ଟା ଦେଖନ୍ତୁ, ଏଟା ଅଛି ଗୋଟେ ବ୍ଲାକ୍ ସ୍କିନ୍ର ଫିମେଲ୍ ସହିତ ଛାଡ଼ିଛନ୍ତି। ସେ ତ ସବୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ମେଲ୍ ସବୁ ରଖିଛନ୍ତି ଭାଇ, ତାଙ୍କ ବ୍ରିଡ଼ିଂ ସେଟଅପ୍ ବି ଅଲଗା ଅଲଗା। ଏ ବଢ଼ିଆ ଛାଇ ଜାଗା ଦେଖନ୍ତୁ, ପାଖରେ ଗଛ ଛାଇ, ଆରାମସେ ବୁଲିଚରିକି ଏଠି ଖାଉଛନ୍ତି। ସବୁ ଭାଇଙ୍କ ପାଖରେ ଯେଉଁ ବଢ଼ିଆ କ୍ୱାଲିଟିର ସବୁ କୁକୁଡ଼ା ଗୁଡ଼ା ଅଛନ୍ତି, ଆପଣ ଦେଖିକି ବି ଜାଣିପାରୁଥିବେ। ଏଠି ବି ଦେଖନ୍ତୁ ଗୋଟେ ବଢ଼ିଆ କଲର୍ର ଫିମେଲ୍ଟା, ଆଉ ଗୋଟେ ଦୁଇଟା ଫିମେଲ୍ ଅଛନ୍ତି, ଗୋଟେ ବ୍ଲାକ୍ ସ୍କିନ୍ର ଆଉ ଗୋଟେ ବି ସେ ବ୍ଲାକ୍ ସ୍କିନ୍ ଅଛି କିନ୍ତୁ ଅରେଞ୍ଜ ଟାଇପ୍ର କଲର୍ର ଫିମେଲ୍ଟା। ଦେଖନ୍ତୁ ବଢ଼ିଆ କ୍ୱାଲିଟି କୁକୁଡ଼ା ଭାଇ ବହୁତ ବଢ଼ିଆ ରଖିଛନ୍ତି, ଯଦି ଯିଏ ବି ଚାହିଁବେ ନେଇପାରିବେ। ଦେଖନ୍ତୁ ଏଇଗୁଡ଼ା ଭାଇଙ୍କ ପାଖରେ ଚିକ୍ସ ସବୁ ଆଭେଲେବୁଲ୍ ଅଛି। ଏଗୁଡ଼ା ଯେଉଁ ମାରିଛନ୍ତି ଲାଲିଆ ଲାଲିଆ, ସେ ସବୁ ଅଲତା ମାରିଦେଇଛନ୍ତି, କାଳେ ବସନ୍ତ କାହାକୁ ହେବ ବୋଲି, ସେଥିପାଇଁ ଭାଇ ମାରିଦେଇଛନ୍ତି ଅଲତା, କିନ୍ତୁ କାହାକୁ ହେଇନି। ସବୁ ଚିକ୍ସ ଗୁଡ଼ା ଭଲରେ ଅଛନ୍ତି, ଯିଏ ବି ଚାହିଁବେ ଭାଇଙ୍କ ସହିତ କଣ୍ଟାକ୍ଟ କରିକି ନେଇପାରିବେ। ସବୁ ଦେଖୁଛନ୍ତି ଭଲ ଭଲ କ୍ୱାଲିଟିର ସବୁ ଚିକ୍ସ ଗୁଡ଼ା ଅଛି। ଏ ଦେଖନ୍ତୁ ଚିକ୍ସ ଗୁଡ଼ା ବାହାରେ ବୁଲୁଛନ୍ତି, ବୁଲୁଚରି ଖାଉଛନ୍ତି। ଏଟା ଗୋଟେ ବଢ଼ିଆ କଲର୍ର ଅଛି ମେଲ୍ଟା, ପଣ୍ଡମ୍ ଟାଇପ୍ର କଲର୍ର ଅଛି। ତାଙ୍କର ଗୋଟେ ଫିମେଲ୍ଟା ଚିକ୍ସ ଫୁଟେଇଛି। ବଢ଼ିଆ କ୍ୱାଲିଟିର ଫିମେଲ୍ଟା, ସବୁ ଚିକ୍ସ ଗୁଡ଼ା ବୁଲୁଛନ୍ତି ତା ପାଖରେ। ଏଠି ଦେଖନ୍ତୁ ଭାଇଙ୍କର ବ୍ରିଡ଼ିଂ ମେଲ୍ ଆଉ ଫିମେଲ୍ ଗୁଡ଼ା ଏଇଠି ସବୁ ଅଛନ୍ତି, ବଢ଼ିଆ ବଢ଼ିଆ ସବୁ ଦେଖାଉଛି ଆପଣଙ୍କୁ ଗୋଟେ ଗୋଟେ କରି। ସେପଟ ସାଇଡ଼୍ରେ ବି ଅଛନ୍ତି ଭାଇ, ତାଙ୍କ ଡାଏଟ୍ରେ ସେ ଗହମ ବାଜରା ସବୁ ଭଲ ଭଲ ଡାଏଟ୍ର ଖାଇବା ବି ଦେଉଛନ୍ତି। ଏପଟେ ବି ଦେଖାଉଛି, ଏଠି ଗୋଟେ ବି ମେଲ୍ଟା ଅଛି, ଆହୁରି ଅଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ବି ଦେଖନ୍ତୁ ଭାଇଙ୍କର ଆଉ ଗୋଟେ ବ୍ରିଡ଼ିଂ ମେଲ୍ ବ୍ଲାକ୍ ସ୍କିନ୍ର ବାହାରେ ବୁଲୁଛି। ये भी गोटे देखो ब्लाक स्किन मेलटा बढ़िया क्वालिटी कुकुड़ा ये सब पठा गुड़ा अच्छा बढ़िया बढ़िया से जो देखली आप रेड मेलटा तार ही छुआ गुड़ा हाइट भल हे वेट भी भल हे गुड़ा देखो रहा रूम कर सेपटे दुटा मेलटा अच्छे ये खाली मेल गुड़ा ही अच्छा 5-6 पीस गुड़ा छोट छोट मेल गुड़ा ही अच्छा
ଏଠି ବି ଦେଖନ୍ତୁ ଚିକ୍ସ ବହୁତ ଅଛନ୍ତି ଆଉ ଚାରିଆଡ଼େ ସବୁ ବୁଲୁଛନ୍ତି ଆରାମସେ। ଭାଇ ଏଠି ତାଙ୍କ ଲାଗି ସ୍ପେଶାଲ ଛାଇ ଜାଗା ବି କରିଦେଇଛନ୍ତି ଉପରେ ଦେଖାଉଛି। ଦେଖନ୍ତୁ ଏଗୁଡ଼ା ସବୁ ଚିକ୍ସ ଗୁଡ଼ା। ଇଏ ଦେଖନ୍ତୁ ଭାଇଙ୍କର ଆଉ ଗୋଟେ ବ୍ଲାକ୍ ସ୍କିନ୍ର ମେଲ୍ଟେ, ତା ସାଇଡ଼୍ରେ ସବୁ ଚିକ୍ସ ଗୁଡ଼ା ଅଛନ୍ତି। ସବୁ 3 months 4 monthsର ଚିକ୍ସ ଗୁଡ଼ା ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ ସବୁ ବୁଲୁଛନ୍ତି ଖାଉଛନ୍ତି। ଇଏ ଦେଖନ୍ତୁ ଭାଇଙ୍କର ଚିକ୍ସ ଗୁଡ଼ା ସବୁ ବଢ଼ିଆ ବଢ଼ିଆ ବାହାରୁଛନ୍ତି। ଏଠି ବି ଦେଖନ୍ତୁ ବହୁତ ଗୁଡ଼ିଏ ଚିକ୍ସ ଅଛନ୍ତି, ସବୁ ବାଜରା ଖାଉଛନ୍ତି। ବ୍ଲାକ୍ ସ୍କିନ୍ର ପାଇବେ ଆଉ ହାଇ ଫ୍ଲାୟାର୍ର ଚିକ୍ସ ଗୁଡ଼ା ସବୁ ପାଇବେ। ଗୋଟେ ବ୍ଲାକ୍ ସ୍କିନ୍ର ଫିମେଲ୍ଟା ଚିକ୍ସ ଗୁଡ଼ା ସବୁ ଚରଉଛି। ତାର ଫିମେଲ୍ଟା ଦେଖନ୍ତୁ ବଢ଼ିଆ ଫିମେଲ୍ଟା, ବଢ଼ିଆ ବଢ଼ିଆ ୟୁନିକ୍ କଲର୍ର ଭାଇଙ୍କ ପାଖରେ ଆପଣମାନେ ଚିକ୍ସ ପାଇବେ। ଏଠି ଦେଖନ୍ତୁ ବହୁତ ଗୁଡ଼ିଏ ଚିକ୍ସ ଅଛି, ସବୁ ଏଠି ଆରାମସେ ବୁଲି ଚରିକି ଖାଉଛନ୍ତି। ଭାଇ ତମକୁ କେମିତି ଲାଗିଲା ଚିକ୍ସର କ୍ୱାଲିଟି? ଚିକ୍ସ ତ ଭାଇ ସବୁ ଅଜୟ ଭାଇଙ୍କ ଚିକ୍ସ ତ ସବୁଠୁ ଭାଇ ଭଲ ମାର୍କେଟରେ, ସବୁଠୁ ଭଲ ଅଛି। ନା ତ ମୁଁ ତାଙ୍କଠୁ ନେଇକି ଯିବି 2ଟା ଚିକ୍ସ, ଏଇନା ଜଷ୍ଟ ନେଇକି ଯିବି ତାଙ୍କଠୁ। ତମକୁ କୋଉ କୋଉ ଚିକ୍ସଟା ପସନ୍ଦ ଲାଗିଲା? ତମେ ବାଛ 2ଟା କୁହ। ସେଇଟା ତମକୁ କୋଉ ପିସ୍ଟା ଭଲ ଲାଗୁଛି? ସେଇ ପିସ୍ଟା ଆଉ ଏଇ ପିସ୍ଟା ଭଲ ଲାଗୁଛି, କୋଉଟା ଷ୍ଟାଣ୍ଡ ଆଉଟ୍ କରୁଛନ୍ତି। କୋଉଟା ଏଇ ରେଡ୍ କଲର୍ଟା ଆଉ ସେଇ ବ୍ଲାକ୍ କଲର୍ଟା? ତ ସେଇ ରେଡ୍ଟା ଆଉ ସେଇ ବ୍ଲାକ୍ଟା। ଭାଇ ତାହେଲେ ତମକୁ ପସନ୍ଦ ଲାଗିଗଲା ସେଇ ଇଏ? ହଁ ଭାଇ ଭାରି ପସନ୍ଦ ଲାଗିଲା, ଏଇନା ହିଁ ଅଜୟ ଭାଇଙ୍କଠୁ ମୁଁ ନେଇକି ଯିବି। ଠିକ୍ ଅଛି ଭାଇ। ଆପଣଙ୍କ କୁକୁଡ଼ା ତ ବଢ଼ିଆ ଗ୍ରୋ କରୁଛନ୍ତି, ପୁରା ବଡ଼ ବଡ଼ ହେଲ୍ଦି ଅଛନ୍ତି। ଆପଣ କ'ଣ ଖାଇବା ପାଇଁ ଦେଉଛନ୍ତି ମୁଖ୍ୟତଃ? ବଡ଼ କୁକୁଡ଼ାକୁ ବାଜରା, ଗହମ, ମକା ଚୁନା କରିକିନା ଦିଆହେଉଛି ଆଉ ଛୋଟ କୁକୁଡ଼ାକୁ 300 ଦାନା ଦିଆହେଉଛି। ଆଜ୍ଞା ଭାଇ। ଦେଖନ୍ତୁ ଭାଇ ଆଜୋଲା ଚାଷ ବି କରିଛନ୍ତି, କୁକୁଡ଼ାମାନଙ୍କୁ ଏଗୁଡ଼ା ଖାଇବା ପାଇଁ ବି ଦେଉଛନ୍ତି। ଆଜୋଲା ଜାଣିଥିବେ ଆପଣ, ବହୁତ ପ୍ରୋଟିନ୍। ଆପଣଙ୍କୁ ଦେଖାଉଛି ହେଲା ଆଜୋଲା ଖାଇତେ ବି ଦେଉଛନ୍ତି। ଭାଇ ଯଦି ଆପଣଙ୍କୁ ଏଇ ଚିକ୍ସ ଯାହାକୁ ଭଲ ଲାଗେ ଆପଣ ଟ୍ରାନ୍ସପୋର୍ଟ କରେଇ ପାରିବେ ତ? ହଁ, ଟ୍ରାନ୍ସପୋର୍ଟ ବସ୍ରେ କରେଇଦେବୁ, ଟ୍ରେନ୍ ତ ଆମର ସୁବିଧା ନାହିଁ। ଯିଏ ବି ଚାହିଁବ ବସ୍ରେ କରେଇ ପାରୁଥିବ, ନିୟରେଷ୍ଟ ଯେତିକି ବସ୍ ଯାଉଛି ଆପଣ ଟ୍ରାନ୍ସପୋର୍ଟ କରେଇ ପାରିବେ। ଆଜ୍ଞା ଭାଇ। ଭିଡ଼ିଓଟି ଦେଖିଲେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।